ଆମ ସଭିଙ୍କୁ ଏହି ଭିଡିଓରେ ସ୍ଵାଗତ କରୁଛୁ ଗତ ଭିଡ଼ିଓରେ ଆମେ ବୃତ୍ତ ଖଣ୍ଡର କ୍ଷେତ୍ରଫଳର ସୂତ୍ର ବିଷୟରେ ଅଧ୍ୟୟନ କରିଥିଲି ଆଜି ଆମେ ଏହି ଭିଡ଼ିଓରେ ଏହା ଉପରେ ଆଧାରିତ କେତେକ ମନଛୁଆଁ ଉଦାହରଣ ଦେଖିବା ଏକ ବୃତ୍ତାକାର ବଗିଚାରେ ଫୁଲ କିଆରି କରିବା ପରେ ବୃତ୍ତର ଏକ ସମଷଭୁଜ ଭାଗ ବଳକା ରହିଯାଏ ଯଦି ବଗିଚାର ବ୍ୟାସ ଚାଳିଶ ମିଟର ତେବେ ବଗିଚାରେ ଫୁଲ କିଆରି କରାଯାଇଥିବା ଭାଗର କ୍ଷେତ୍ରଫଳ କେତେ ହେବ ତାହା ନିର୍ଣ୍ଣୟ କର ଆସ ଏହାର ସମାଧାନ ପାଇଁ ପ୍ରୟାସ କରିବା ତୁମେ ଏହି ଆକୃତିକୁ ଦେଖିପାରୁଛ ଯେ ବଗିଚାରେ ଛଅଟି ଫୁଲ କିଆରି ହୋଇଛି ଅର୍ଥାତ୍ ଏହି ଆକୃତି ଅନୁସାରେ ବୃତର ଛଅଟି ବୃତ ଖଣ୍ଡ ଅଛି ଯେହେତୁ ଆମକୁ ସୂଚେଇ ଦିଆଯାଇଛି ବଗିଚାର ବ୍ୟାସ ଚାଳିଶ ମିଟର ଏଥିପାଇଁ ବଗିଚାର ବ୍ୟାସାର୍ଦ୍ଧ କୋଡ଼ିଏ ମିଟର ହେବ ଏଣୁ ଆମେ କହିପାରିବା ଯେ ପ୍ରତ୍ୟେକ ବୃତ୍ତକଳା ଦ୍ୱାରା କେନ୍ଦ୍ରରେ ଅଙ୍କିତ କୋଣ ଷାଠିଏ ଡିଗ୍ରୀ ହେବ ଯାହାକୁ ଏଭଳି ଦର୍ଶାଯାଇଅଛି ବର୍ତ୍ତମାନ ଆସ ତ୍ରିଭୁଜ ଏ ଓ ବି କୁ ଦେଖିବା ଯେଉଁଥିରେ ଆମେ ଦେଖିପାରିବା ଯେ ଓ ଏ ସମାନ ଓ ବି ଏଣୁ କୋଣ ଓ ଏ ବି କୋଣ ଓ ବି ଏ ସହ ସମାନ କିନ୍ତୁ ତୁମେ କ'ଣ କହିପାରିବ କୋଣ ଓ ଏ ବି କିମ୍ବା କୋଣ ଓ ବି ଏର ମାନ କେତେ ହେବ ବିଲକୁଲ୍ ଠିକ୍ ଯେହେତୁ ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ଏକ ଶହ ଅଶୀ ଡିଗ୍ରୀ ହୋଇଥାଏ ଏଥିପାଇଁ କୋଣ ଓ ଏ ବି କିମ୍ବା କୋଣ ଓ ବି ଏର ମାନ ଷାଠିଏ ଡିଗ୍ରୀ ହେବ ଏଣୁ ଆମେ କହିପାରିବା ଯେ ତ୍ରିଭୁଜ ଏ ଓ ବି ଏକ ସମବାହୁ ତ୍ରିଭୁଜ ବା ଇକ୍ୱିଲାଟେରାଲ୍ ଟ୍ରାଙ୍ଗଲ କିନ୍ତୁ ଆମକୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ ଏଥିପାଇଁ ଆମେ ବୃତ୍ତକଳା ଓ ପି ବିର କ୍ଷେତ୍ରଫଳରୁ ସମବାହୁ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ଫେଡ଼ିଦେବା ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରରେ ଥିଟା ଏବଂ ବ୍ୟାସାର୍ଦ୍ଧର ମାନ ଦେଇ ସମାଧାନ କଲେ ବୃତ୍ତକଳା ଓ ଏ ପି ବି ର କ୍ଷେତ୍ରଫଳ ଦୁଇଶହ ନଅ ଦଶମିକ ପାଞ୍ଚ ବର୍ଗମିଟର ମିଳେ ଏବଂ ସମୁବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ବାହୁ ମାନ କୋଡ଼ିଏ ମିଟର ରଖି ହିସାବ କଲେ ତ୍ରିଭୁଜ ଏ ଓ ବିର ମାନ ଏକଶହ ତେସ୍ତରି ଦଶମିକ ଦୁଇ ବର୍ଗ ମିଟର ମିଳିଥାଏ ଏହି ମାନକୁ ନେଇ ସମାଧାନ କଲେ ମୃତ ଖଣ୍ଡ ଏ ପି ବିର କ୍ଷେତ୍ରଫଳ ଛତିଶ ଦଶମିକ ତିନି ଦୁଇ ବର୍ଗ ମିଟର ମିଳେ ଅର୍ଥାତ୍ ପ୍ରତ୍ୟେକ କିଆରୀର କ୍ଷେତ୍ରଫଳ ଛତିଶ ଦଶମିକ ତିନି ଦୁଇ ବର୍ଗମିଟର ଏଥିପାଇଁ ଆମେ କହିପାରିବା ଯେ ଫୁଲ କିଆରୀ ସବୁର ମୋଟ କ୍ଷେତ୍ରଫଳ ଦୁଇଶହ ସତର ଦଶମିକ ନଅ ଦୁଇ ବର୍ଗ ମିଟର ଆଜି ଆମେ ଏହି ଭିଡ଼ିଓରେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଉପରେ ଆଧାରିତ ଏକ ମନଛୁଆଁ ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଆମେ ଆଉ ଏକ ଉଦାହରଣକୁ ମନଯୋଗ ସହ ବୁଝିବା